ଆପଣ ମାନେ ସମସ୍ତେ ଜାଣିଛନ୍ତି ଆଜି ସୁଦ୍ଧା ସାବ୍ୟସ୍ତ ଆଉ ମୁଁ ଉଠି ସାରିଲିଣି ଶୋଇଯାଇଛନ୍ତି ମୁଁ ଉଠି ସାରିଲିଣି ମୁଁ ଯାଉଛି ମୋର କାମ ସବୁ କ'ଣ ଅଛି ମୁଁ କରିବି ସାର୍ ଆଜି ବହୁତ ସାରା ତ କାମ ଅଛି ଆଉ ସେଥିପାଇଁ ଟିକେ ଜଲ୍ଦି ଉଠାଇବା ପାଇଁ ପଡ଼ିବ ଆଉ ଯାଉଛି ମୁଁ ଆଜି ଦିନ ସାରା କ'ଣ କରିବି ଆପଣମାନେ ସବୁ ଦେଖିବେ ତ ଭିଡ଼ିଓ ସହିତ ଯୋଡ଼େଇ ରୁହନ୍ତୁ ଚାଲନ୍ତୁ କାମ ଷ୍ଟାର୍ଟ କରିବା ବହୁତ ଲେଟ୍ ହେଇଯିବ ନହେଲେ ଦୁଆର ମୁହଁ ଧୋଇବା ସରିଗଲା ଆଉ କ'ଣ କାମ ଅଛି ଆଉ କ'ଣ କାମ ଅଛି ଆଲୋ ଦେଖ ଏବେ ଦେଖିବାର ଥାଏ ଝୁଣ୍ଟି ଦେଉଛି କାମ ସବୁ ସାରିକି ଫ୍ରେଶ ହେଇକି ଏବେ ଝୁଣ୍ଟି ଦେଉଛି ଆପଣମାନେ ଦେଖିପାରୁଥିବେ ମୁଁ ଝୁଟି ଦେଇଛି ତଳେ ଦେଇକି ଏବେ ଖଟୁଲି ଏବେ ଖଟୁଲିରେ ଟିକେ ଝୁଟି ଦେବେ ଏବେ ପାଖାପାଖି ପୂଜା ପାଇଁ ସବୁ ସଜେଇ ସାରିଲିଣି ପାଖରେ ସବୁ ଆଣି ରଖିସାରିଲିଣି ଆଉ କିଛି ସମୟ ଭିତରେ ମୁଁ ଠାକୁର ବସେଇବି ଆଉ ଦେଖନ୍ତୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଯେହେତୁ ଜାଣିନି କିଛି ତମେ ଫାର୍ଷ୍ଟ ଟାଇମ୍ କରୁଛି ବୋଉ ବି ଆଗରୁ କରନ୍ତିନି ଆଉ ମୁଁ ଜାଣିନି ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷ ସଜାଡ଼ି କରିବା ପାଇଁ ଆଉ ଆର ବର୍ଷ ଆଉ ଥରେ ସୁଧ ହେଉଥିବ ନା ଏତେ ଟାଇମ୍ ଲାଗିବନି ସବୁ ଠିକ୍ ହେଇଯିବ ତ ଫାର୍ଷ୍ଟ ଟାଇମ୍ କରୁଛି ସେଥିପାଇଁ ଟିକେ ଲେଟ୍ ହେଉଛି ତ ଭିଡ଼ିଓ ଟିକେ ଯୋଡ଼େଇକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେମିତି ସୁଧ ସାବର୍ତ୍ତ ହେଉଛି ବିନା ଅଳତା ନ ଲଗେଇକି ତ ପୂଜା କରିପାରିବିନି ଭୁଲି ଯାଇଥିଲି ଅଳତା ଲଗେଇବା ପାଇଁ ଟିକେ ବ୍ୟସ୍ତରେ ଏବେ ଅଳତା ଲଗେଇ ଠାକୁର ପୂଜା କରେ ମୁଁ ରାତିରେ କାଲି ଚୁଡ଼ି ଗୁଡ଼ି ସବୁ ପିନ୍ଧି ଦେଇଥିଲି ଆଜି ପିନ୍ଧି ପାରିବିନି ବୋଲି କାଲି ସବୁ ପିନ୍ଧି ଦେଇଥିଲି ମାନେ ଦେଖିପାରୁଥିବେ ଏଠି ସବୁ ଚଲା ହେଉଛି ଏଠି ସବୁ ମା ଲକ୍ଷ୍ମୀଙ୍କୁ ତାଙ୍କ ଲୁଗା ପିନ୍ଧା ହେଲା ଡଲି ପ୍ରଥମ ଥର ତ ସେଥିପାଇଁ ଡଲି କିଛି ଜଣା ନାହିଁ ମୁଁ ଟିକେ ବି ବେଳେ ବେଳେ ବୁଝେଇ ଦଉଛି କାରଣ ମୋର ଟିକେ ବହୁତ ଜ୍ଞାନ ତ ଏସବୁ ଜିନିଷର ମୁଁ ଅମାପ ପଣ୍ଡିତ ମୁଁ ଏଠି ଦେଖିପାରୁଥିବେ ସବୁ ସାମଗ୍ରୀ ରହିଛି ଏଠି ଆମର ପୂଜା କରିବେ ଡଲି ବର୍ତ୍ତମାନ ଇଏ ହେଉଛି ଆପଣମାନେ ଦେଖନ୍ତୁ ପୂଜା ସବୁ କେମିତି ହେଉଛି ମୁଁ ଏବେ ସାଇଲେଣ୍ଟ ରହିଯିବି ଆପଣ କାଲି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏବେ ଭୁବ ଭୁବ ଲଗା ସରିଛି ଠାକୁରଙ୍କ ପାଖରେ
आरो नेक्स्ट तम मैंने पिठा करी भोग लगे सारिकी कम्प्लीट सरी अदर मत भूल लगे एवं पिठा करें पिठा बनईपर जा भूल लगे पूजा कम्प्लीट हम व्रत पिंधी एवं नड़िया पुरुची नड़िया पुरी पिठा बनइबि चूना काटार अच्छी नड़िया पुरी जेहतु तो मैंने फास्ट टाइम करें पूरा कन्फ्यूज भी हो जा कौन करी क्या कैसे कि लेट से हो ना पूजा सरी सारा एवं नड़िया पूरी सरी जाए पूर बनईबी ताप चूना गोटे आठा कर देखु मुझे केमी कौन करुच जहाँ भूल रही जा प्लीज क्षमा कर दे माँ लक्ष्मी को भी डाकुच मत क्षमा कर दे कहीं फास्ट टाइम करुच्छे मुझे जापर ए चूना कुट नड़िया पूरा फाइनाली चूना गुटा भी सरीगला ये लास्ट चल सर सज पिठा करवा चूली लगे पिठा तैयारी करवा तो चलो आगे चूली लगेद चूली भी लगे चूली लगे पूरा शीघ्र पूरा तैयारी करवा बहुत ही बड़ी सकाल देखा थे पूर हो खी घंटा जीव देखिए पूरा को पूरा हो जाए खड़ी जंता पा दे सारे खड़ी जंता जीव चूली जल्ला बहुत जोर से शीघ्र शीघ्र भी हो बहुत लेट हो गला वीडियो सहित रुहतु देखिए आगे कौन मुझे बस खाली भावुची के सर बोली कहीं बहुत लेट हो गला कौन करवा फर्स्ट टाइम तो एमती हम आपण मैंने देखिपे खड़ी केते कष्ट जंता सरीगला पिठा जो बसईली फाइनाल आपको खोल एटा भोग फास्ट जो बसईली से गुड़ा हो जा गरम तो है गरम भी है खुल भी भारी कष्ट भोग जो लगे थी पंचामृत सैड कर मंडा भोग लगे समस्त सांग लगा जेहेतु मुझे आगे मुझे पंचामृत लगे जा पिठा करी पिठा सर पिठा भोग लगे पंचामृत टाक नहीं जी फाइनाली मैंने पूजा सरीगला अबे भोग लगे अभी सर कम्प्लीटली सरी जाए यापर आ कि समय पर मुझे भोग फुले आणवि कि समय पर व्रत आंधि तेणु मो व्रत कम्प्लीट हम तापर तो वीडियो सहित जोड़ी रुद देखु आखि समय पर व्रत पिंधे मुझे एक्साइटेड अच्छे फास्ट टाइम पर पिंधि से बहुत एक्साइटेड तो वीडियो सहित जोड़ की रुहतु नहीं पिंधि भोग भी सब भोग सब फ्रेंड्स
ଏବେ ସନ୍ଧ୍ୟା ହେଇଗଲାଣି, ହେଇ ଆସିଲାଣି, ମୁଁ ଫ୍ରେଶ୍ ହେଇକି ଯିବି ପୁଣି ଠାକୁର ଘରକୁ, କାହିଁକିନା ସେତେବେଳେ ତ ପ୍ରସାଦ ଖାଉଥିଲି, ପ୍ରସାଦ ଖାଇକି ଟିକେ ରେଷ୍ଟ ନେଉଥିଲି, ରେଷ୍ଟ ନେଇକି ଟିକେ କାମ ସାରିକି ଏବେ ତା'ମାନେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ପୁଣି ଯିବି। ତ ଫାଇନାଲି ଫ୍ରେଶ୍ ବି ହେଇଗଲି, ଏବେ ଦେଖିପାରୁଥିବେ ଦେଖିପାରୁଥିବେ ଫ୍ରେଶ୍ ହେଇଯାଇଛି। ଏବେ ଯିବି ମୁଁ ଠାକୁର ଘରକୁ, ଆଳତୀ କରିବି। ବହୁତ ସନ୍ଧ୍ୟା ଦେଉଛନ୍ତି, ଦେଇକି ଏବେ ସେ ମନ୍ଦିର ପଳାଇବେ, ମୁଁ ତା'ପରେ ଆଳତୀ କରିବି, ଆଉ ତାପରେ ଆଜି ଯେଉଁ କ'ଣ ବିସର୍ଜନ ହେଉ କି କ'ଣ ପୂର୍ଣ୍ଣା ହେଉଛି ଯାହା ବି ସେଇଟା ହେବ, କରିଦେଇକି ତାପରେ ଠାକୁରକୁ ଇଏ କରାଯିବ। ତ ଚାଲୁ ଯିବା ଆଳତୀ କରିବା। ସ୍ମରଣା କଲେ ଲକ୍ଷ୍ମୀଙ୍କ ଦଶ ନାମ ଧରିବ, ବ୍ରତେ ଗଣ୍ଠି ଦେଲେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ତୃତୀୟ ଗଣ୍ଠିର ନାମ ଯେ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା। ଆପଣମାନେ ଦେଖିଲେ ବହି ପଢ଼ିଲି, ବହି ପଢ଼ିକି ତାପରେ ଆଳତୀ କଲି, ଆଳତୀ ବି ସରିଯାଇଛି। ଯେତିକି ଏକ୍ସାଇଟେଡ଼ ଥିଲି କାଲି ତାମାନେ କେମିତି କରିବି, ସରିଗଲା, ଜଣା ବି ପଡ଼ିଲାନି ଦିନଟା କେମିତି ଚାଲିଗଲା।